ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି, RSA ୱାର୍ଲଡ଼କୁ। ବହୁତ ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ଭାବୁଥିବେ, ଏତେ ଗହଳି ଭିତରେ ମୁଁ ଏଠି କ'ଣ କରୁଛି? ଦେଖନ୍ତୁ, ଏତେ ଗହଳି ଭିତରେ ଆଜି ସ୍ୱାତି ଆଣ୍ଡ ମୁଁ, ସ୍ୱାତି ଆଉ ମୁଁ, ଆମେ ଏଠାରେ ଆସି ବୁଲିବାକୁ ଆସିଛୁ। ବୁଲିବାକୁ ମାନେ ମେଳନ ବୁଲିବାକୁ। ଏଠି କି ମେଳନ ହେଉଛି, ଆପଣମାନେ ଦେଖିପାରୁଥିବେ ବୋଧହୁଏ। ଦେଖିପାରୁନାହାନ୍ତି? ଦେଖନ୍ତୁ, ଦୂରରେ କ'ଣ ଦେଖାଯାଉଛି? ଦୋଳ। ଦୋଳ ମାନେ ତ ଜାଣିଥିବେ ଆପଣମାନେ। ଏଠାରେ ଦୋଳ ଗୁଡ଼ା ସଜା ହେଇକି ଥୁଆ ହେଇଛି। ଏଠି ମେଳନ ହେଉଛି। ଖୋର୍ଦ୍ଧାର ନିକଟସ୍ଥ ଡେଲାଙ୍ଗ ଅନ୍ତର୍ଗତ ହରିରାଜପୁର ଗ୍ରାମରେ ଏହି ମେଳନଟି ପ୍ରତିବର୍ଷ ହୁଏ। ଏଇଟା ଆମ ଏରିଆରେ ବହୁତ ଫେମସ୍, ହରିରାଜପୁର ମେଳନ। ଏଠାରେ ବହୁତ ଜାଗାରୁ ବହୁତ ଗୁଡ଼ାଏ ଦୋଳ ଆସି ଥୁଆ ହୁଏ ଏବଂ ଏଠାରେ ମେଳନ ବହୁତ ଦିନ ଯାଏଁ ଚାଲିଥାଏ। ଆଜି ଆମେ ସ୍ୱାତି ଆଉ ମୁଁ ଏଠାକୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ବହୁତ ଦୂରରେ ବହୁତ ଗୁଡ଼ାଏ ଷ୍ଟେଜ୍ ହେଇଛି, ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଦୂରରେ ମନ୍ଦିର ବି ଦେଖାଯାଉଛି। ଏତେ ସଂଖ୍ୟାରେ ଲୋକ ଅଛନ୍ତି, ମାନେ ଆଉ କହିବାର ନାହିଁ। ଦେଖନ୍ତୁ, କେତେ ଭିଡ଼ ହେଇଛି। ଚାରିଆଡ଼େ ଷ୍ଟଲ୍ ଲାଗିଛି, ବହୁତ ପ୍ରକାର ହେଉଛି। ଏଠି ଦେଖନ୍ତୁ, ସୂଚନା କେନ୍ଦ୍ର ଅଛି, ଯେଉଁଠାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନଙ୍କୁ ସାହାଯ୍ୟ ପାଇଁ ସୂଚନା। ଦେଖନ୍ତୁ ସାଙ୍ଗମାନେ, ମେଳନରେ ପ୍ରଥମେ ଯାଉ ଯାଉ ଆମେ ପ୍ରଥମେ କ'ଣ ଦେଖିଲୁ? ବାଉଁଶ ରାଣୀ ଖେଳ। ଆପଣ ଦେଖିପାରୁଥିବେ, ଦଉଡ଼ା ଉପରେ ଗୋଟେ ଛୋଟ ଛୁଆଟେ କେମିତି ବାଉଁଶ ଧରି ନୃତ୍ୟ କରୁଛି। ଆପଣ ତ ସମସ୍ତେ ଜାଣିଥିବେ ବୋଧେ ବାଉଁଶ ରାଣୀ ଖେଳ ବିଷୟରେ। ଆମେ ପ୍ରଥମେ ଯାଉ ଯାଉ ପ୍ରଥମେ ଆମ ନଜର ଏଇ ଝିଅଟି ଉପରେ ପଡ଼ିଥିଲା। ଝିଅ ମାଆଟି ତାର ତଳେ ବସି ବାଜା ବଜାଉଛି ଏବଂ ଛୋଟ ଝିଅଟି, ବହୁତ ଛୋଟ ବୟସରେ, ବହୁତ ଛୋଟ ଝିଅଟି ସେଠି ଖେଳୁଛି ଏବଂ ଏଇ ଦୃଶ୍ୟକୁ ସେଠାରେ ଛିଡ଼ା ହୋଇ ସ୍ୱାତି ମ୍ୟାଡ଼ାମ କିଛି ପାଦ ଆଗକୁ ଆସିଲା ପରେ ଦେଖନ୍ତୁ, ଆମେ ଆଜି କେଉଁଠି ପହଞ୍ଚି ଯାଇଛୁ। ଭୋଗ ଦୋକାନ। ଭୋଗ ଦୋକାନ ମାନେ ଜାଣିପାରୁଥିବେ, ଏଠି ଦୋଳ ଗୁଡ଼ା ଆସୁଛି, ଏଠି ଭୋଗ ବି ନିଶ୍ଚିନ୍ତ ହେଉଥିବ। ତ ଗୋଟେ ଭୋଗ ଦୋକାନ ପାଖରେ ଅଟକିକି ମୁଁ ଭୋଗ ଗୁଡ଼ାକ ଦେଖୁଥିଲି ଏବଂ ସେଠାରୁ କିଛି ଭୋଗ କିଣି ନେଇ ଆମେ ଆଗକୁ ଚାଲିଲୁ। ଆଗରେ ଆପଣ ଦେଖିପାରୁଥିବେ, ବହୁତ ବହୁତ ଭିଡ଼ ହେଇଛି ଏଠାରେ। ଦେଖନ୍ତୁ, ଏକ ମନ୍ଦିର କେମିତି କୃତ୍ରିମ। ତାପରେ ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଛି, ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଇଯାଇଛି। ଆମେ ଏଠି କେଉଁଠି ପହଞ୍ଚିଛୁ? ଯେଉଁଠି ଛୋଟ ଛୁଆଙ୍କର ସବୁ ଖେଳ ଗୁଡ଼ାକ ହେଉଛି। ଛୋଟ ଛୁଆ ନୁହେଁ, ବଡ଼ ଲୋକଙ୍କର ବି ଅଛି। ବାସ୍, ଆମେ ଛୋଟ ଛୁଆଙ୍କ ପାଖରେ ଅଟକି ଯାଇଛୁ। ଏଇଟା ଦେଖନ୍ତୁ, ଫାୟାର ସର୍ଭିସ୍ ସବୁବେଳେ ଆଭେଲେବୁଲ୍ ଅଛି ଲୋକଙ୍କର ସୁରକ୍ଷା ପାଇଁ। ଦେଖନ୍ତୁ, ଏଠି ଛୋଟ ଛୁଆ ଏମିତି ବୋଇତ ଭଳି ଗୋଟେ ଏମିତି କାରରେ ବସିକି ବୁଲୁଛନ୍ତି। ମୁଁ ତ କେବେ ଏମିତି ସବୁ ଏଥିରେ ବସିନି, ତ ମୁଁ ଏକ୍ସପିରିଏନ୍ସ କରିନି, ବାସ୍ ଯାହା ଦେଖୁଛି। ଛୋଟ ଛୁଆଙ୍କ ପାଇଁ ବହୁତ ଗୁଡ଼ାଏ ଫ୍ୟାସିଲିଟି ଅଛି ଏଠି ଖେଳିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ବତକ ଭଳିଆ ହେଇକି ସବୁ ବୁଲୁଛନ୍ତି। ଟ୍ରେନ୍ ହେଇଛି, ଡ୍ରାଗନ୍ ଟାଇପ୍ର ହେଇଛି, ଡ୍ରାଗନ୍ରେ ବସିକି ବୁଲୁଛନ୍ତି। ତାପରେ କିଛି ଆଗକୁ ଗଲା ପରେ ଏଠି ଦେଖନ୍ତୁ, ଏଇଟା ତ ମୁଁ ବୁଝିପାରେନି କ'ଣ। ଏଥିରେ ପିଲା ଖେଳନ୍ତି, କେବଳ ଯାଇକି ଜମ୍ପ କରନ୍ତି, ଚଢ଼ିଯାଆନ୍ତି। ତାଙ୍କୁ ଖୁସି ଲାଗେ ଛୋଟ ଛୁଆଙ୍କୁ। ଉପରେ ଯାଇକି ପୁଣି ଖସନ୍ତି ତଳକୁ। ବହୁତ ଟାଇମ୍ ବସିକି ଆକୁ ଅବଜର୍ଭ କରେ, ପିଲା କ'ଣ କରୁଛନ୍ତି। ଆମକୁ ତ କେବେ ଆଲାଉ ହିଁ ହୁଏନି ଆଉ ଉପରକୁ ଯିବାକୁ। ତାପରେ ଦେଖନ୍ତୁ, ଆଗକୁ ଗଲା ପରେ ଏଇଠି ଗୋଟେ ଚୁସ୍କି ଗୋଲା, ମୋର ଯେଉଁଟା ବହୁତ ପସନ୍ଦ, କିନ୍ତୁ ମୁଁ ଖାଇବିନି, କାରଣ ମୋର ବହୁତ ଥଣ୍ଡା ହେଇଛି। ଆଗକୁ ଆଗକୁ ଦେଖନ୍ତୁ, ବହୁତ ପ୍ରକାର ଦୋକାନ। ଲେଡ଼ିଜ୍ ଫ୍ୟାସନ୍ ନାମ ଲେଖାଯାଏ, ଏମିତି ଗହଣା ଦୋକାନ, ଖେଳନା ଦୋକାନ, ବହୁତ ପ୍ରକାର ଦୋକାନ। ଦେଖନ୍ତୁ, ସେଠି ଗୋଟେ ପୋଲିସ ମ୍ୟାନ୍ ବି ଛିଡ଼ା ହେଇଛନ୍ତି ଲୋକଙ୍କ ସୁରକ୍ଷା ପାଇଁ। ସବୁ ପ୍ରକାର ଧ୍ୟାନ ଏଠାରେ ରଖୁଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ମ୍ୟାନ୍ ବି ଠିଆ ଠିଆ ହେଇଛନ୍ତି ବାଟ ବାଟରେ। ଦୋକାନ ଗୁଡ଼ା ବହୁତ ଅଛି ଏଠାରେ। ଦେଖନ୍ତୁ, ଆମେ ଆସି ଆସି କେଉଁଠି ପହଞ୍ଚି ଯାଇଛୁ। ଚାଉଳରେ ନାମ ଲେଖାଯାଏ, କାଠରେ ନାମ ଲେଖାଯାଏ, ଏଠାରେ ଆମେ ପହଞ୍ଚି ଯାଇଛୁ। ବହୁତ ଇଣ୍ଟରେଷ୍ଟିଂ। ମୁଁ ସ୍ୱାତିକୁ ରିକ୍ୱେଷ୍ଟ କରିକି ଏଠାରେ ରହିଯାଇଛି। ଦେଖନ୍ତୁ, ଏଠାରେ କ'ଣ ଚାଲିଛି। ସେ ଦୋକାନୀ ଜଣକ ଆମର ହାର୍ଟର ନେମ୍ ପ୍ଲେଟ୍ରେ ସେଥିରେ କାଠରେ ଲେଖୁଛନ୍ତି। ଦୋକାନୀ ଭାଇ ଜଣକ ଆମର ଲେଖୁଛନ୍ତି RSA world. ଆମ ଚ୍ୟାନେଲର ନାଁକୁ ଆମେ ଗୋଟେ ରିଙ୍ଗରେ ବନେଇକି ନେଇକି ଯାଉଛୁ, ଯେଉଁଥିରେ କି ସେ RSA ମଝିରେ ଷ୍ଟାର ରଖିକି ୱାର୍ଲଡ଼ ବହୁତ ବଢ଼ିଆ ଭାବରେ ସେ ଖଞ୍ଜି ଦେଇଛନ୍ତି। ଦେନ୍ ସେଥିରେ ଷ୍ଟିକ୍ ଫେଭିଷ୍ଟିକ୍ ଟାଇପ୍ର କିଛି ଗୋଟେ ପକାଉଛନ୍ତି, ଯେଉଁଥିରେ କି ସେ ଆଟାଚ୍ ହେଇକି ରହିଯିବ। ବୋଧହୁଏ ସେ ଦୋକାନୀ ଜଣକ ଶୁଣିପାରନ୍ତିନି। ବାସ୍, ଆମେ ତାଙ୍କୁ ଲେଟର୍ ଲେଖିକି ଦେଇ ଦେଇଥିଲୁ ଏବଂ ସେ ସେଥିରେ ବନେଇକି। ଦେଖନ୍ତୁ, କେମିତି ସ୍ୱାତି ମ୍ୟାଡ଼ାମ୍ ହସୁଛନ୍ତି, ପୋଜ୍ ଦେଉଛନ୍ତି, ଭାବୁଛନ୍ତି ମୁଁ ଫଟୋ ଉଠାଉଛି, କିନ୍ତୁ ମୁଁ ଭିଡ଼ିଓ ବନେଇକି ଇଏ କରୁଛି। ଦେଖନ୍ତୁ, ଦେଖାଉଛନ୍ତି କେତେ ଭଲ ସେ। ଓ, କି ଖୁସି, କି ଖୁସି! ଚାବି ରିଙ୍ଗ ବନେଇ ସାରିବା ପରେ ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ। ମଟର ସୁପ୍, ଯେଉଁଟାକି ସ୍ୱାତି ମ୍ୟାଡ଼ାମଙ୍କର ଫେଭରାଇଟ୍। ମୋର ଫେଭରାଇଟ୍ ନୁହେଁ, କିନ୍ତୁ ମୋତେ ଭଲ ଲାଗେ ଖାଇବାକୁ। ତ ଯେଉଁଠି ସେ ରୁହନ୍ତି, ମୁଁ ବି ସେଇଠି ରହିକି ଖାଏ। ମୋର ତ ଆଖିରୁ ନାକରୁ ସବୁଠୁ ପାଣି ବାହାରି ପଡ଼େ। ପୁରୀ ପ୍ରସିଦ୍ଧ ମଟର ସୁପ୍। ମଟର ସୁପ୍ ଦେଖନ୍ତୁ, ସେ ବନଉଛନ୍ତି। ଦେଖନ୍ତୁ, ସାଇଡ଼ରେ କ'ଣ ଅଛି? ଏଗୁଡ଼ାର ସବୁ ଦୋକାନ। କ'ଣ ଏଗୁଡ଼ାକୁ କହନ୍ତି, ମୁଁ ନା ଜାଣିନି। ମଥୁରା କେକ୍, ବହୁତ ଗୁଡ଼ାଏ, ମାନେ ଦୋକାନ ଅଭାବ ନାହିଁ। ମୋତେ ତ ଲାଗୁଛି ଏଠି ଯାହା କିଛି ବି ଖୋଜିଲେ ଆପଣ ପାଇପାରିବେ। ଖାଇବାଠୁ ଆରମ୍ଭ କରିକି, ଜିନିଷ ପତ୍ରଠୁ ଆରମ୍ଭ କରିକି, ଘରର ସବୁ ପ୍ରକାର ଜିନିଷ, ମାନେ ଅର୍ଣ୍ଣାମେଣ୍ଟସ୍, ସବୁ କିଛି, ବହୁତ କିଛି ଜିନିଷ ଏଠି ମିଳୁଛି। ଆପଣ ଯଦି ବୁଲିକି କିଣିପାରିବେ ତ ବହୁତ ଭଲ। ଚିପ୍ ଚିପ୍ କ୍ୱାଲିଟିର ଜିନିଷ ମିଳୁଛି, ଭଲ କ୍ୱାଲିଟି ଜିନିଷ ବି ମିଳୁଛି। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ବହୁତ ମାନେ କମ୍ ପଇସାରେ ବି ଆପଣ ବହୁତ କିଛି ସପିଂ କରିକି ଏଠୁ ନେଇପାରିବେ। ଏଥିରେ ଫିକ୍ସ ରେଟ୍ ବି ସବୁ ଥାଏ, ଯେମିତିକି 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, ମାନେ ଏମିତି ସବୁ ଜିନିଷର ଏଠି ଫିକ୍ସ ରେଟ୍ ଥାଏ କି ହଁ, 10 ଟଙ୍କାରେ ଏଇସବୁ ଜିନିଷ, ଏମିତି ସବୁ ଫିକ୍ସ ରେଟ୍ ଥାଏ। ଦେଖନ୍ତୁ, କେମିତି ସୁନାର ଗୋଟେ ଦୋକାନଟା ବହୁତ ମାନେ ବହୁତ ଭଲ ଦେଖାଯାଉଛି ଦୂରରୁ ଦେଖିଲେ। ସୁନା ଜିନିଷ ତ ନୁହେଁ, ମାନେ କିନ୍ତୁ ସୁନା ଭଳିଆ ଦେଖିବାକୁ। ବାକି ଆଗକୁ ଗଲା ପରେ ଲୋକମାନଙ୍କ ଗହଳି ଭିତରେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟିକରିଂ ପ୍ଲାଷ୍ଟିକ୍ ଜିନିଷ ବି ଅଛି, ଷ୍ଟିକରିଂ ଜିନିଷ ବି ଅଛି, ସବୁ ପ୍ରକାର ଭେରାଇଟି, ମାନେ ବହୁତ ପ୍ରକାର। ଦେଖନ୍ତୁ, କେବଳ ଇୟରିଙ୍ଗସ୍, ନେକଲେସ୍ ଏସବୁ। ଦେନ୍ ଏଇଟା ହେଲା ପ୍ଲାଷ୍ଟିକ୍ ଜିନିଷ ସବୁ। ଏଇଟା ହେଲା କ୍ଲିପ୍ ବଗେରା, ଚୁଡ଼ି। ହଁ, ଚୁଡ଼ି, ବହୁତ ପ୍ରକାର ଚୁଡ଼ି ଜିନିଷ ଅଛି ଏଠି। ଦେନ୍ ଚପଲ ଦୋକାନ, ସୁଜ୍, ଚପଲ ଏସବୁ। ଦେନ୍ ଆଗକୁ ଗଲା ପରେ ସେ ବି ସେଇ ପ୍ଲାଷ୍ଟିକ୍ ଜିନିଷ। ଏମିତି ବହୁତ, ମାନେ ଦୋକାନର ଅଭାବ ହିଁ ନାହିଁ ଏଠି। ବହୁତ ଗୁଡ଼ା ଦେଖନ୍ତୁ। ଏଇଟା ଦେଖନ୍ତୁ, ସବୁଠୁ ଟାଟୁ ଦୋକାନ, ମାନେ ଟାଟୁ ବନେଇବ ଏଇଠି, ଟାଟୁ ଆର୍ଟ। କାହାକୁ ଟାଟୁ ପସନ୍ଦ, ଯାଆନ୍ତୁ ବନାନ୍ତୁ। ମୋର ତ ବନେଇବାର ନାହିଁ। ଆଉ ଆଗକୁ ଗଲା ପରେ ଦେଖନ୍ତୁ, ସେଠି ବହୁତ ଦୂରରେ ଆପଣଙ୍କୁ କିଛି ଦେଖାଯାଉଛି କି ସେଠାରେ? ସେଇଟା ହେଉଛି ରାମଦୋଳି, ବହୁତ ଦୂରରେ ଦେଖାଯାଉଛି। ମୁଁ କିଛି ଆଗକୁ ଗଲା ପରେ ଆପଣଙ୍କୁ ରାମଦୋଳି ଭଲସେ ଦେଖେଇଦେବି। ଏଇଠି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ରାମଦୋଳି। ଦେଖିପାରୁଛନ୍ତି ଏଠି କିଏ? ଏଠି ହେଉଛି ମୁଁ, ମଟର ସୁପ୍କୁ ଆଖିରୁ, ନାକରୁ, ପାଟିରୁ ସବୁଠୁ ପାଣି ବାହାର କରିକି ଏନ୍ଜୟ କରୁଛି। ବୁଲି ବୁଲି ଟିକେ ଥକି ଯିବାରୁ ଯାଇ ଆମେ ବସି ପଡ଼ିଲୁ ଲସି ଦୋକାନ ସାମ୍ନାରେ। ଖୋଜୁଥିଲୁ ଲସି, କିନ୍ତୁ ଜାଣିନି କେଉଁ ପ୍ରକାର ଲସି, କିନ୍ତୁ ଗୋଟେ ଲସି ଦୋକାନରେ ଅଟକି ଯାଇଥିଲୁ। ତାଙ୍କୁ ଲସିର ଅର୍ଡ଼ର ଦେଇ ଦେଇଥିଲୁ। ଦେଖନ୍ତୁ, ସେ ଲସି ଏଠି ବନଉଛନ୍ତି ତ କି ପ୍ରକାର ଲସି ବୁଝି ହେଉନି। ବାସ୍ ପିଇ ଦେବାର ଅଛି ଥଣ୍ଡା ଥଣ୍ଡା ଲସି। ସେ ଯାହା ବି ପକାନ୍ତୁ, ବାସ୍ ପିଇବାର ଅଛି। ବହୁତ ବୁଲିକି ପଳେଇ ଆସିଛୁ। ଏ କୋଲ୍ଡ ଡ୍ରିଙ୍କସ୍ ବଗେରା ବି ମିଳୁଛି। କୋଲ୍ଡ ଡ୍ରିଙ୍କସ୍ ପିଇବାର ନାହିଁ, ଲସି ପିଇବାର ଥିଲା ଟିକେ। ତ ସେ ଦହି ଫହି ପକେଇକି ବନଉଛନ୍ତି, ତ ପିଇଦେବି। ଦେଖନ୍ତୁ, ସ୍ୱାତି ମ୍ୟାଡ଼ାମଙ୍କର ସବୁଠି କେମିତି ରିଆକ୍ସନ୍, ହସ ଲାଜ। ଦେଖନ୍ତୁ, ଲସି ପିଇ ସାରି କିଛି ବାଟ ଆଗକୁ ଆସିକି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସ୍ନାକ୍ସ ଦୋକାନରେ, ଯେଉଁଠିକି ଲାଇଭ୍ ମାନେ ବନିଆ ହେଇକି ସ୍ନାକ୍ସ ଦିଆ ହୁଏ। ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ, ମୁଁ ତ କେବେ ଖାଇନି, ତ ଦେଖିକି ବହୁତ ଖୁସି ଲାଗିଲା। ପଟାଟୋ, what potato, ପଟାଟୋର କିଛି ଗୋଟେ ବନଉଥିଲି, ପଟାଟୋ ଷ୍ଟିକ୍। ହଁ, ପଟାଟୋ ଷ୍ଟିକ୍ ନା, ପଟାଟୋ ଷ୍ଟିକ୍। ସେମିତି ଆଳୁକୁ କାଟିକି ଗୋଟେ ମେସିନରେ ଏମିତି ଷ୍ଟିକ୍ ଷ୍ଟିକ୍ କରିକି ବୁଲେଇକି କାଟିକି ତା ଦେହରେ କ'ଣ କର୍ନ ଦେଉଛନ୍ତି କି କ'ଣ ଦେଇକି ମସଲା। ଫାଇନାଲି ଅପେକ୍ଷା କରି କରି ବହୁତ ଟାଇମ୍ ପରେ ସେ ମୋତେ ବନେଇକି ଦେଇ ଦେଇଛନ୍ତି। ମୁଁ ଏବେ ଖାଇବାର ପ୍ରୟାସ କରୁଛି। ବହୁତ ବଡ଼ ହେଇଛି ତ ପାଟି ଖୋଲିକି, ଗରମ ବି ଅଛି। ପଟାଟୋ ଷ୍ଟିକ୍ ଖାଇସାରି, ସବୁ କିଛି ଖାଇବା ପିଇବା ସାରି, ପେଟଟା ଟିକେ ଶାନ୍ତି କରି ଆମେ ଆସିକି ଶେଷ ମୁଣ୍ଡରେ ପହଞ୍ଚି ଯାଇଛୁ, ଯେଉଁଠିକି ଆପଣଙ୍କୁ କହୁଥିଲି ରାମଦୋଳି ଦେଖେଇବାକୁ। ଦେଖନ୍ତୁ ରାମଦୋଳି। ବସି ତ ପାରିବିନି ମୁଁ, କାରଣ ମୋତେ ବହୁତ ଡର। ସ୍ୱାତି ମ୍ୟାଡ଼ାମକୁ ବି ବହୁତ ଡର, ତ ସେ ବି ବସିପାରିବେନି। ତ ମୁଁ ବସିବିନି କି ସ୍ୱାତି ବସିବେନି, ତ ଆମେ କେବଳ ଭିଡ଼ିଓ ହିଁ ବନେଇ ପାରିବୁ ଦୂରରୁ ଦେଖିକି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଖୋଲା ପଡ଼ିଆ ଅଛି, ତ ସେଠି ମୁଁ ଚାରିପଟେ ବୁଲେଇ ବୁଲେଇକି ଦେଖାଉଛି। ଏଠି ତ ଗୋଟେ ବହୁତ ବଡ଼ ଷ୍ଟେଜ୍ ହେଇଛି, ବହୁତ ବଡ଼ ଷ୍ଟେଜ୍ ହେଇଛି। ଲୋକମାନେ ବହୁତ ଅଛନ୍ତି ଏଠି। ବହୁତ ଦୂରରୁ, ବହୁତ ଦୂରରୁ ସବୁ ଲୋକ ଆସିଛନ୍ତି। ଇଭିନିଂରେ ବି ଏଠି ଏନ୍ଜୟ କରୁଛନ୍ତି ରାତିରେ ରହିକି। ରାମଦୋଳି ତ ଦେଖିବାକୁ ବହୁତ ଭଲ ଲାଗୁଛି। ବାସ୍ ମୋର ବସିବାର ଅଛି, ବାସ୍ ମୋତେ ଡର ଲାଗୁଛି ବୋଲି ମୁଁ ବସିପାରୁନି। କଲରିଂଟା ବହୁତ ଭଲ ହେଇଛି, I think, ମୋତେ ଲାଗୁଛି। ହଁ, କଲରିଂ ଯୋଗୁଁ ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଛି। ସବୁ ବୁଲାବୁଲି ସାରି, ରାମଦୋଳି ଦେଖା ସାରି ଆମେ ଆସି ଛୋଟ ଛୁଆମାନଙ୍କ ପାଖରେ ପହଞ୍ଚି ଯାଇଛୁ, ଯେଉଁମାନେ କି ରାଧାକୃଷ୍ଣ ବେଶ ହେଇକି ଏଠି ବସିଛନ୍ତି। ଦେଖିବାକୁ ବହୁତ ଭଲ ଲାଗୁଛନ୍ତି। ଆମର ସବୁ ବୁଲାବୁଲି ସରିଯାଇଛି। ରାଧାକୃଷ୍ଣଙ୍କୁ ଦେଖିକି ଆମେ ଏଠାରେ ଠାକୁରଙ୍କ ଆଶୀର୍ବାଦ ନେଇକି ଘରକୁ ଫେରିବାର ମନସ୍ଥ କରିସାରିଛୁ। ଦେଖନ୍ତୁ, ଗୋଟେ ଛୋଟ ଛୁଆଟି କେମିତି ଆଗରେ ନାଚୁଥିଲା। ସିଏ ଆମକୁ ଦେଖିକି ରହିଯାଇଛି, ତାକୁ ଲାଜ ଲାଗୁଛି। ପଛପଟେ ରାଧାକୃଷ୍ଣ ହେଇ ବହୁତ ଭଲ, ବହୁତ ଭଲସେ ସଜେଇକି ବସିଛନ୍ତି। ତ ଆଜିର ବୁଲାବୁଲି ସରିଯାଇଛି। ଦେଖନ୍ତୁ, ବହୁତ ମାତ୍ରାରେ ଏଠି କେମିତି ଭିଡ଼ ହେଇଛି। ତ ଶେଷକୁ ମୁଁ ଆପଣଙ୍କୁ ମୋ ମୁହଁଟା ଟିକେ ଦେଖେଇଦେବି। ବାକି ରହିଲା ଲୋକମାନଙ୍କ ଭିଡ଼। ଆମର ତ ବୁଲାବୁଲି ସରିଯାଇଛି। ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଦେଖନ୍ତୁ ମୋତେ। Bye, good night.